ଶେଷରେ ଜନ୍ମମାଟିକୁ ଫେରିଲେ ବିଦେଶରେ ଫସିଥିବା ଶ୍ରମିକ। ଛଅ ଜଣ ଶ୍ରମିକ ସୁରକ୍ଷିତ ଭାବରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ସାଉଦି ଆରବରୁ ଉଦ୍ଧାର ହୋଇଛନ୍ତି କେନ୍ଦ୍ରାପଡ଼ାର 2 ଜଣ ଓ ଖୋର୍ଦ୍ଧା ଜିଲ୍ଲାର 6 ଜଣ ଶ୍ରମିକ। ବନ୍ଦୀ ଭଳି ଜୀବନ କାଟୁଥିବା ଶ୍ରମିକ 3.5 ମାସ ପରେ ଓଡ଼ିଶା ଫେରିଛନ୍ତି। ଦଲାଲଙ୍କ ଜାଲରେ ଫସିଯାଇଥିବା କହିଛନ୍ତି। ଅନେକ ଦିନ ଭୋକ ଉପାସରେ ବି ବିତିଛି ଶ୍ରମିକଙ୍କ ଦିନ ରାତି। ପେଟ ପାଟଣା ପାଇଁ ବିଦେଶ ଯାଇଥିଲେ। ପାଣି ପାଇପ୍ ମିସ୍ତ୍ରୀ କାମ ପାଇଁ ଦଲାଲ କହିଥିଲା, କିନ୍ତୁ ଅଳିଆ ସଫାରେ ନିୟୋଜିତ କରିଥିଲା। 4 ମାସର ପାରିଶ୍ରମିକ ଦେଲା ନାହିଁ କମ୍ପାନୀ, ବରଂ ଠିକାଦାର ମନମାନି କଲା। ଆଉ ବହୁ ଅତ୍ୟାଚାରର ସାମ୍ନା କରିବା ପରେ ସ୍ୱଦେଶ ଫେରାଇ ଆଣିବା ପାଇଁ ଆକୁଳ ନିବେଦନ କରିଥିଲେ। କନକ ନ୍ୟୁଜରେ ସେ ସମ୍ପର୍କରେ ଖବର ପ୍ରସାରଣ ପରେ ଶ୍ରମିକଙ୍କୁ ଉଦ୍ଧାର ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସେଠାରେ ଭାରତୀୟ ଦୂତାବାସ ସହ ଯୋଗାଯୋଗ କରାଯାଇଥିଲା ଏବଂ ଏହାପରେ ଶ୍ରମିକଙ୍କୁ ସୁରକ୍ଷିତ ନିଜ ଦେଶକୁ ପଠାଯାଇଛି। ସୁରକ୍ଷିତ ଭାବରେ ଶ୍ରମିକ ଫେରି ଆସିଛନ୍ତି, ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅନୁଜ। ସାଉଦି ଆରବରେ ଫସିଲେ ଓଡ଼ିଶାର ଶ୍ରମିକ, 6 ଜଣ ଶ୍ରମିକ ଓଡ଼ିଶାର ଫସିଛନ୍ତି। ସେଥିରେ କିଛି ଗଞ୍ଜାମ ଅଞ୍ଚଳ ଅଛନ୍ତି, ଖୋର୍ଦ୍ଧାର ଅଛନ୍ତି, କେନ୍ଦ୍ରାପଡ଼ାର। ଏଇ 6 ଜଣ ଶ୍ରମିକ ଯେତେବେଳେ ଘରୁ ଯାଇଥିଲେ, ଅନେକ ଆଶା ନେଇକି ଯାଇଥିଲେ କି ପରିବାର ପାଇଁ କିଛି କରିବେ, ପରିବାର ପାଇଁ କିଛି ପଇସା ଆଣିବେ, ଏଠି ରୋଜଗାର ବ୍ୟବସ୍ଥା ହେଇପାରୁନି, ଅନ୍ତତଃ ସେଇଠି କରିବେ। ଏ ଖବର ପ୍ରଥମେ କନକ ନ୍ୟୁଜ ପ୍ରସାରଣ କରିଥିଲା। କେମିତି ଏହି ଓଡ଼ିଆ ପୁଅ, ଓଡ଼ିଆ ଶ୍ରମିକ କେମିତି ସାଉଦି ଆରବରେ ଫସିଛନ୍ତି ସେ କଥା ମଧ୍ୟ ଆମେ ଦେଖେଇଥିଲୁ, କିନ୍ତୁ ଏବେ ସେମାନେ ଉଦ୍ଧାର ହେଇଛନ୍ତି। ଆଉ ସେମାନେ କହୁଛନ୍ତି ତାଙ୍କ ସହିତ ଘଟିଥିବା ସେହି ଘଟଣା, 3.5 ମାସର ଯେଉଁ ସମୟ ସେ ଅନେକ କଷ୍ଟରେ ବିତେଇଛନ୍ତି, ତାଙ୍କ ମୁହଁରୁ ଶୁଣିବା କି ଆଜି କେମିତି ଅନୁଭବ କରୁଛନ୍ତି ଓଡ଼ିଶା ଫେରିଲା ପରେ, ଟିକେ ଆଶ୍ୱସ୍ତି। ବହୁତ ଖୁସି ଲାଗୁଛି, ବହୁତ ଆଶ୍ୱସ୍ତି ଲାଗୁଛି, ଯେମିତି ସେଠି ଜେଲରେ ଆମେ ଫସିଥିଲୁ ସେଇ ଟାଇପ୍ର ଥିଲା। ଏ ନ୍ୟୁଜ କନକ ନ୍ୟୁଜ ଯେତେବେଳେ ପ୍ରସାରଣ କରିଥିଲା ସେତେବେଳେ ଅନେକ ଲୋକ ଜାଣିଥିଲେ କି ଏମିତି ସମସ୍ୟା ଅଛି? ଅନେକ ଲୋକ ନାହିଁ, ଆମ ଘର ଲୋକ କେବଳ ଜାଣିଥିଲେ, ଆଉ କନକ ନ୍ୟୁଜ ଜରିଆରେ ସମସ୍ତେ ଜାଣିଗଲେ। କେମିତି ସେ 3.5 ମାସ କେମିତି ଥିଲା? 3.5 ମାସ, ନମସ୍କାର। 3.5 ମାସ ବହୁତ ତକଲିଫରେ ହେଲେ, ବାଲି ଏରିଆରେ ନେଇକି ରଖିଥିଲା ଆଜବେଷ୍ଟ ଘରେ। କମ୍ପାନୀର ଠିକଣା ନଥିଲା, ଆସମାସ କହିଥିଲା ଭଲ କମ୍ପାନୀ ବୋଲିକି ନେଇକିରି ଆମକୁ ଛାଡ଼ିଲା। ଦେଖିଲା ବେଳକୁ ପାକିସ୍ତାନୀ କମ୍ପାନୀ, ମ୍ୟାନେଜମେଣ୍ଟ ପାକିସ୍ତାନୀ। ଆମକୁ ନେଇ ଛାଡ଼ିଲା ପରେ ଆମ ପାଖରେ ସିମ୍ କାର୍ଡ଼ ନାହିଁ କି ନେଟୱାର୍କ କିଛି ନାହିଁ, ଆମକୁ ଛାଡ଼ିଦେଲା। 8 ଦିନ ପରେ ଆସମାସକୁ ଅଲଗା ଫୋନ୍ ଜରିଆରେ ଆସମାସକୁ କଣ୍ଟାକ୍ଟ କଲୁ। ଆସମାସ ତାଙ୍କ ସିଟିକାର ଅଫିସ ଜରିଆରେ କଣ୍ଟାକ୍ଟ କଲା, ତାପରେ ଆସିକି ଆମକୁ ପାଖକୁ ମିଳିଲା। 8 ଦିନ ବହୁତ ପରିଶାନୀ ହେଲା ପରେ ଲାଷ୍ଟରେ, ଲାଷ୍ଟ ଟାଇମ୍ରେ ବି ଆସିବା ପାଇଁ ବି ଯେତେବେଳେ ଖାଇବା ପାଇଁ ପାଇଲୁ, ଫେଣି ଆସିବା ପାଇଁ କୋସିସ କଲୁ, ଘର ଲୋକ ଜଣେଇଲୁ, ନ୍ୟୁଜ୍ ମାଧ୍ୟମରେ ଆସିଲୁ। ପ୍ରଥମେ ଯେତେବେଳେ ଏଠୁ ଯାଇଥିଲେ, ଓଡ଼ିଶାରୁ ଯାଇଥିଲେ, କ'ଣ ଭାବିଥିଲେ, କ'ଣ ଆଶା ନେଇ ଯାଇଥିଲୁ? 2 ପଇସା କମେଇବା ପାଇଁ ଯାଇଥିଲୁ, କିନ୍ତୁ ସେଇ ଯେଉଁ ଭାବିଥିଲୁ ଯେଉଁ କଥାଟା ସେଇଟା କିନ୍ତୁ ସକ୍ସେସଫୁଲ ହେଲାନି। ଆମେ ଆସମାସ ଦ୍ୱାରା, ଅଫିସ ଦ୍ୱାରା ଯାଇଥିଲୁ, ଆସମାସ କମ୍ପାନୀ କହିଲା ଯେ କହିଲା ଭଲ କମ୍ପାନୀ, ସବୁକିଛି ଭଲ, ଆପଣ ଯାଆନ୍ତୁ। ସେଠି ଆମେ ଯାଇଥିଲୁ, ପଇସା ଦେଇକି ଯାଇଥିଲୁ 60,000 ଟଙ୍କା। ତାପରେ ଯିବା ପରେ ସେଠୁ ଆମକୁ ମାନେ କେଉଁ କମ୍ପାନୀ ରିସିଭ୍ କରିବାକୁ ବି ଆସିଲାନି କି କିଛି ନାହିଁ। ସେଠି ଆମେ ବସିଲୁ ଏୟାରପୋର୍ଟରେ, ଆସିକି 3-4 ଘଣ୍ଟା ପର୍ଯ୍ୟନ୍ତ ବସିଲୁ ସେଠୁ। ତାପରେ 12:00 ବେଳକୁ ଯାଇକି ଜାଗା ପରେ ପହଞ୍ଚିଲୁ, ଜାଗା ପରେ ପହଞ୍ଚିବାକୁ ସେଠି ଖାଇବା ପାଇଁ କିଛି ନାହିଁ କି କିଛି, ସବୁ ପ୍ରକାରର ମାନେ ଅସୁବିଧା ଥିଲା। ସେଠୁ ଆମେ ଆଉ କଣ୍ଟ୍ରାକ୍ଟର ନମ୍ବର, ଆମେ ତ ସେଠାରେ ସିମ୍ ନଥିଲା, କିଛି କାହା ସାଥିରେ କଣ୍ଟାକ୍ଟ କରିବ। ଏମିତି ହେବା ପରେ କିଛି ଦିନ ପରେ ଆମେ ଯେଉଁ ପଇସା ନେଇଥିଲୁ ସେଇଥିରୁ ପଇସା ଏକ୍ସଚେଞ୍ଜ କରିକି ଆମେ ସେଇଠୁ ଗୋଟେ ସିମ୍ରେ କିଣିଲୁ, ସେଇଠୁ କଣ୍ଟାକ୍ଟ କଲୁ। କଣ୍ଟାକ୍ଟ କରିବା ପରେ ସେଠୁ ଆସମାସ ଅଫିସକୁ କଣ୍ଟାକ୍ଟ କରିବା ପରେ ସେଠୁ ସାଉଦିରେ ଯେଉଁ ଆସମାସ ଅଛନ୍ତି ସିଏ ସେଠୁ ସେମାନେ ଆସିଲେ। ଆସିବା ପରେ ଆଶାରା ଟାକା ସାଥିରେ କଣ୍ଟାକ୍ଟ କଲେ, କଣ୍ଟାକ୍ଟ କଲା ପରେ ସିଏ ସେଠୁ ଆଶାରା ଟାକା ବାଲା ଆସିକି କିଛି ଖାଇବା ପାଇଁ ଆଣିକି ଦେଇଥିଲା। ତାପରେ ସେଇଠୁ ତ ଆଉ ଦେଖା ତାର ଦର୍ଶନ କିଛି ନାହିଁ। ଆପଣ କ'ଣ ଏଠି କ'ଣ କାମ କରନ୍ତି, ସେଠି କ'ଣ କାମ ପାଇଁ? ଏଠି ମୁଁ ବି ରାଜମିସ୍ତ୍ରୀ କାମ କରେ, ସେଠିକି ବି ରାଜମିସ୍ତ୍ରୀ କାମ କରିବାକୁ ଯାଇଥିଲି। ଆଉ ରାଜମିସ୍ତ୍ରୀ କାମ କଲେ ନାଇଁ, ରାଜମିସ୍ତ୍ରୀ କାମ ତ କରିନୁ ସେଠି, ଯୋଉ 4 ଦିନ ଆମେ କାମ କରିଛୁ ଆମକୁ ସବୁ ଅଳିଆ କାଚଡ଼ା ସବୁ ସଫା କରିବାକୁ ଦେଇଥିଲେ, ରାଜମିସ୍ତ୍ରୀ କାମ କରିବାକୁ ଦେଇନଥିଲେ। ଲାଗିଲା କି ଗୋଟେ ବନ୍ଦୀ, ଗୋଟେ ଅଲଗା ଅଲଗା ନାହିଁ ଆଜ୍ଞା, ମାନେ ଯେମିତି କାଳକୋଠରୀ ଜେଲ ସେଇଭଳିଆ ନା, ଆଖପାଖରେ ଲୋକ ଅଛନ୍ତି ନା, ଆଖପାଖରେ କ'ଣ ଅଛି, ଆମ ଆଖପାଖରେ ବିଲେ ଓଟ ମେଣ୍ଢା ଛେଳି ଏସବୁ ଗୁହାଳ ଆଖପାଖରେ ଦେଖିବାକୁ ମିଳିବ, ଆଉ ନହେଲେ ଆଉ କିଛି ମିଳିବନି। ସବୁ ବାଲି ପାହାଡ଼ ମରୁଭୂମି ଏରିଆ, ପାଣି ବି ସେଠି ମିଳେନି। ଆମେ ପାଣି ବି କମ୍ପାନୀ ଆମକୁ ଦେଇନି ପିଇବା ପାଇଁ, ଆମେ ନିଜେ ପାଣି କିଣିକି ପିଉ। ଏ ପରିସ୍ଥିତି ଆଜିର ନୁହଁ, ବର୍ଷ ବର୍ଷ ଧରିକି ଏ ପରିସ୍ଥିତି ଏମିତି ହେଉଛି। ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଶ୍ରମିକମାନେ ଯାଉଛନ୍ତି ବିଦେଶକୁ କାମ କରିବା ପାଇଁ, ଭଲ ପଇସା ରୋଜଗାର ହେବ, ଘର ପାଇଁ ପଇସା ଆସିବ, ଘରେ କାମ ଦେବ ସେ ପଇସା। ଆଉ ସେତେବେଳେ ଯିବା ପୂର୍ବରୁ ଅନେକ ଧାର କରଜ ମଧ୍ୟ କରିଯାଇଥାନ୍ତି, ଏହି ଶ୍ରମିକମାନେ ମଧ୍ୟ ଧାର କରଜ କରିଯାଇଥିଲେ, କିନ୍ତୁ ଦୁର୍ଭାଗ୍ୟର କଥା
जेती पैसा खर्च करथले लक्ष टका से भी बुढ़ला साढ़े तीन मास सेठी रहिले आ सेठी मिलला केवल निर्यातना आ जंत्रणा। भुवनेश्वर विडियो जर्नलिस्ट विकास कसो अनुज दास कनक न्यूज।